ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଜାଣିବା ମନୁଷ୍ୟର ଜନ୍ମ କାହିଁକି। ମନୁଷ୍ୟର ଜନ୍ମ କାହିଁକି? କାରଣ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ମନୁଷ୍ୟର ଜନ୍ମ। ଆମର ଏ ସମ୍ପୂର୍ଣ୍ଣ ଜୀବଜଗତରେ 84 ଲକ୍ଷ ଯୋନି ଅଛନ୍ତି। ଆମ ସନାତନ ଧର୍ମ ଅନୁସାରେ ଆମର ଯେଉଁ 84 ଲକ୍ଷ ଯୋନି ଅଛି, ସିଏ ଗରୁଡ଼ ପୁରାଣ ହେଉଛି, ପଦ୍ମ ପୁରାଣ, ବିଷ୍ଣୁ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ଆମର ହେଉଛନ୍ତି ଜଳଚର 9 ଲକ୍ଷ, ଗଛ ଉଦ୍ଭିଦ 20 ଲକ୍ଷ, କୀଟ କୃମି ବା ସରୀସୃପ ସିଏ ହେଉଛନ୍ତି 11 ଲକ୍ଷ, ପକ୍ଷୀ 10 ଲକ୍ଷ, ଆଉ ସ୍ଥଳ ଭାଗରେ ଥିବା ପଶୁ ହେଉଛନ୍ତି 30 ଲକ୍ଷ, ମନୁଷ୍ୟ ବା ଅନ୍ୟ ସଚେତନ ପ୍ରାଣୀ ସେମାନେ ହେଉଛନ୍ତି 4 ଲକ୍ଷ। ଆଉ ମନୁଷ୍ୟ ଜୀବନକୁ ସବୁଠାରୁ ମୂଲ୍ୟବାନ ବୋଲି ବିବେଚନା କରାଯାଏ, କାରଣ କେବଳ ଏହି ରୂପରେ ହିଁ ଆତ୍ମା ମୋକ୍ଷ ବା ମୁକ୍ତି ପାଇଁ ଆଧ୍ୟାତ୍ମିକ ଅଭ୍ୟାସ କରିପାରେ। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସମୟ ସୀମାର ଅବଧି କେତେ, କିଏ କେତେ ବର୍ଷ ଜାଗ୍ରତ ରହେ ଆଉ ଶୋଏ। ଯେମିତି ଆମେ ମନୁଷ୍ୟ କେତେ ଦିନ ବଞ୍ଚୁଛେ? 100 ବର୍ଷ ଯଦି ଧରିବା, 100 ବର୍ଷ ତ ଆଜିକାଲି ଆଉ କେହି ବଞ୍ଚୁନାହାନ୍ତି, କିନ୍ତୁ ଯଦି ଆମେ 100 ବର୍ଷ ଧରିବା, ତାହେଲେ ଟୋଟାଲ ଆଭରେଜ ହବ 36,500 ଦିନ ମାତ୍ର। ଯଦି ଗୋଟେ ଲୋକ 100 ବର୍ଷ ବଞ୍ଚୁଛି, ସିଏ ମାତ୍ର 36,500 ଦିନ ବଞ୍ଚୁଛି ମାତ୍ର। ଆମେ ମାସେ ଯେତେବେଳେ ବଞ୍ଚୁଛେ, ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ଆମେ ଯେତେବେଳେ ମାସେ ଆମେ ଉଠା, ମାନେ କେତେ ମଣିଷ କେତେ ହଇରାଣ ହଉଛି ଦେଖ, କେତେ ହଇରାଣ ହଉଛି, କେମିତି ହଇରାଣ ଯେ ମଣିଷ ଗୋଟେ ମାସ ପର୍ଯ୍ୟନ୍ତ ଶୋଉଛି, ଉଠୁଛି, ବସୁଛି, ଖାଉଛି, କର୍ମକୁ ଯାଉଛି, ଖେଳୁଛି, ସବୁ କରୁଛି ଗୋଟେ ମାସ ପର୍ଯ୍ୟନ୍ତ। କିନ୍ତୁ ସେତିକି ଭିତରେ ଆମ ପିତୃ ଲୋକଙ୍କର ଗୋଟିଏ ଦିନ, ମାନେ ଆମର ଗୋଟେ ମାସେ ଆମେ କେତେ ଘାଣ୍ଟି ଚକଟି ହଉଛେ, କେତେ ଶୋଉଛେ, ଉଠୁଛେ, ବସୁଛେ, କେତେ ଘାଣ୍ଟି ଚକଟି ହଉଛେ ଗୋଟେ ମାସ। କିନ୍ତୁ ଆମ ପିତୃ ଲୋକମାନେ ସେତେବେଳକୁ ତାଙ୍କର ଗୋଟେ ଦିନ, ମାସରେ ସେ ଗୋଟେ ଦିନ, ଯୋଉଟାକି କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ମୁଁ କହିଥିଲି ଆପଣଙ୍କୁ। ତ ସେମିତି ଦେବତା ମାନଙ୍କ କଥା କହିବା ଯେ ମଣିଷର ଗୋଟେ ବର୍ଷରେ ଦେବତା ମାନଙ୍କର ଗୋଟେ ଦିନ। ମାନେ ଗୋଟେ ବର୍ଷ ଭିତରେ ଆମେ କେତେ ହଇରାଣ ହଉନେ। ଗୋଟେ ବର୍ଷରେ ଆମେ ସେଲ୍ୟୁଟ୍ କରୁଛେ, ଯାହା ହଉ ଆମର ଗୋଟେ ବର୍ଷ ହେଇଗଲା। କିନ୍ତୁ ଦେବତା ମାନଙ୍କର ସେଇଟା ଗୋଟେ ଦିନ। ଅନୁମାନ କରନ୍ତୁ, ଦେବତା ମାନଙ୍କର ଗୋଟେ ଦିନ। ଇନ୍ଦ୍ରଦେବ ଉଠିଲେ, ବର୍ଷା କଲେ। ତାଙ୍କ ତୁଳନାରେ ତ ସେ ଡେଲି ଉଠୁଛନ୍ତି, ବର୍ଷା କରୁଛନ୍ତି। ସେ ଡେଲି ମଣିଷକୁ ସାହାଯ୍ୟ କରୁଛନ୍ତି, ଏ ପ୍ରକୃତିକୁ ସେ ସବୁବେଳେ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ଦିନ। ମାନେ ଆମେ ଯୋଉ 100 ବର୍ଷ ବଞ୍ଚୁଛେ, ତାଙ୍କ ପାଇଁ ମାତ୍ର 100ଟା ଦିନ ମାତ୍ର। ଯେମିତି ଆମ ଆଖି ସାମ୍ନାରେ ଗୋଟେ ଛୋଟ ଜୀବର ଆୟୁଷ କେତେ କମ୍, ତଥାପି ଗୋଟେ ଛୋଟ ଜୀବର ଜୀବନ ଯେତେବେଳେ ଚାଲି ଯାଉଛି, ଆମକୁ କିଛି ଫରକ ପଡୁଛି? ଆମକୁ କିଛି ଫରକ ପଡୁଛି? ପଡୁନି। କିନ୍ତୁ ଟିକେ ଦୁଃଖ ଲାଗୁଛି। କିନ୍ତୁ ସେମାନେ ଆମକୁ ମାନଙ୍କୁ ପାଳନ କରୁଛନ୍ତି ଯେତେବେଳେ ଭଗବାନ ବିଷ୍ଣୁ, ଦେବତା ମାନଙ୍କ, ସପୋଜ ଦେବତାଙ୍କ କଥା କହିବି, ତ ଦେବତା ମାନେ ଯେତେବେଳେ ସେମାନେ ତ ଗୋଟେ ଦିନ, ଆମର ଗୋଟେ ବର୍ଷ ହେଲା ବେଳକୁ ତାଙ୍କର ଗୋଟେ ଦିନ। ହଁ, ସେମାନେ ଗୋଟେ ତାଙ୍କର ମାସେ ବର୍ଷ ଭିତରେ କେତେ କେତେ ଲୋକ ହେଇ ମାସେ ଭିତରେ କେତେ କେତେ ଲୋକ ଯାଇ ଆସୁଛନ୍ତି, ଯାଇ ମଲା, ମରିକି ଜନ୍ମ ହଉଛନ୍ତି, ମରିକି ଜନ୍ମ ହଉଛନ୍ତି, ମରିକି ଜନ୍ମ ହଉଛନ୍ତି। ତାଙ୍କୁ କିଛି ଫରକ ପଡୁନି। ଆମେ ମରିଗଲେ ତାଙ୍କର କଣ ଫରକ ପଡୁଛି? କିନ୍ତୁ ମୁଁ ଏଇଠି ଗୋଟେ ରାମଚରିତ ମାନସ ସୁନ୍ଦରାକାଣ୍ଡରେ ଅଛି, ଗୋଟେ ଗୋଟେ ବାପର ଗୋଟେ ବାପର ପାଞ୍ଚଟା ପିଲା ଅଛନ୍ତି। ଗୋଟେ ବାପର ପାଞ୍ଚଟା ପିଲା ଅଛନ୍ତି। ଜଣେ ଡକ୍ଟର, ଜଣେ ଓକିଲ, ଜଣେ ଇଞ୍ଜିନିୟର, ଆଉ ଜଣେ ବ୍ୟବସାୟୀ। କିନ୍ତୁ ଆଉ ଗୋଟେ ପୁଅ ମୂର୍ଖ, କିନ୍ତୁ ସେ ବାପାଙ୍କର ସେବା କରେ। ଆପଣମାନେ କୁହନ୍ତୁ, ବାପାଙ୍କର ପ୍ରିୟ ପୁତ୍ର କିଏ ହେଇକି ରହିବ? ସବୁ ପୁଅ ଯେଝା ବାଟରେ ଯେଝା କର୍ମରେ ବ୍ୟସ୍ତ, କର୍ମରୁ ତାଙ୍କୁ ଫୁର୍ସତ ମିଳୁନି। କିନ୍ତୁ ବାପା କୋଉ ପୁଅଟା ଭଲ ପାଇବ? ଯୋଉ ପୁଅଟା ତାଙ୍କର ସେବା କରୁଥାଏ। ସେମିତି ଭଗବାନଙ୍କର ପ୍ରିୟ ପୁଅ ମୂର୍ଖ ହେଲେ ବି ସେ ଭଗବାନଙ୍କ ପ୍ରିୟ ହେଇ ରହିପାରିବ, ଯଦି ତାଙ୍କ ପାଖରେ ଥିବ, ତାଙ୍କର ସେବା କରୁଥିବ, ତାଙ୍କୁ ସ୍ମରଣ ପକଉଥିବ। ସାମାନ୍ୟ ଆଜିକାଲି ଯୁଗରେ ଗୋଟେ କୁକୁରଟେ ଯଦି ଆଜି ଦୁଆର ମୁହଁକୁ ଆସୁଛି କି ଗୋଟେ ଜଣେ ଗୋମାତା ଯଦି ଆଜି ଦୁଆର ମୁହଁକୁ ଆସୁଛି, ତାକୁ ସ୍ନେହ ଦେଇକି ଖାଇବା ପିଇବା ଆମେ ଦଉଛେ। ଖାଲି ପେଟରେ ଉପାସରେ ସେ ଫେରି ଯାଉନି। ଗୋଟେ ପ୍ରକୃତ ମଣିଷ କେତେବେଳେ ଗୋଟେ କୁକୁର କି ଗୋଟେ ଗୋମାତା ଯେତେବେଳେ ଆସିକି ଦୁଆର ବନ୍ଧରେ ଠିଆ ହୁଏ, ତାକୁ ଖାଲି ପେଟରେ କେତେବେଳେ ଛାଡ଼େନି। ତାକୁ କିଛି ଦାନା ଦିଆ ହୁଏ, ଠିକ ଅଛି? କାରଣ ସେ ଦୁଆର ବନ୍ଧକୁ ଆସିକି ଆମକୁ ସେ ଖୋଜୁଛି ଯେ ମୁଁ ଭୋକରେ ଅଛି। ଆମକୁ ଯେମିତି ଦୟା ଲାଗୁଛି, ଆମଠୁ ତ ସେ କେତେ ଦୟାବାନ ପ୍ରଭୁ। ତ ତାଙ୍କ ଚରଣରେ ଯଦି ଆମେ କର୍ମ କରୁଛେ, ଠିକ ଅଛି। କର୍ମ କରିବା ବାଦ ଯଦି ତାଙ୍କ ଚରଣରେ ଆମେ ମନ ଲଗାଉଛେ, ତାହେଲେ ସିଏ ବି ଆମକୁ ଭୁଲିବେନି। ମନେ ରଖିବେ, ଯଦି ଆମେ ସାଧାରଣ ମଣିଷ ହେଇକି ଦୟା ଦେଖିପାରୁଛେ, ଜଣକୁ ଭୋକା ରଖେଇ ଦଉନେ, ଖାଇବା ପିଇବାକୁ ଦଉଛେ, ତ ସିଏ ତ ଭଗବାନ। ତ ମଣିଷ କର୍ମରେ ଭୁଲ କଲେ, କର୍ମ ତ ଆମେ କରୁଛେ, ଯଦି ତାଙ୍କୁ ନ ଧରିକି ଆମେ କର୍ମ କରି ଚାଲିବା, ପୁଣି ତ ଆମେ ଏଇ ଚକ୍ରରେ ଫସି ଚାଲିବା। ତମ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମେ ଭଗବାନଙ୍କୁ ସ୍ମରଣ କରୁନି, ନ କରୁଛେ, ତ ଆମେ ଏ ଜନ୍ମ ପାଇକି ଲାଭ କ'ଣ ହେଲା? ଆଧ୍ୟାତ୍ମିକ ଯିବାର ଯୋଉ ବାଟଟା, ଆମେ ମଣିଷ ଜନ୍ମ ପାଇକି ଆଧ୍ୟାତ୍ମିକ ଜୀବ ପାଇଁ ଯୋଉ ମାର୍ଗଟି ଆମ ପାଇଁ ଖୋଲି ଯାଇଥିଲା, କ'ଣ ହେଲା? ଆମେ ତ କର୍ମ ସଂସାରରେ ପଡ଼ିକି ପୁଣି ହେଇ ଚକ୍ରରେ ଫସିଯିବା, 84 ଲକ୍ଷ ଯୋନିରେ ପୁଣି ଥରେ ଜନ୍ମଗ୍ରହଣ କରିବା। ତ ଗୋଟେ ଯୋନିରେ ଜନ୍ମ ହେଲେ, ମଣିଷ ଜନ୍ମି, ଲଙ୍ଗ ଟର୍ମ କଥା କହୁଛି, ମାନେ ଲଙ୍ଗ ଇଏରେ, ତ ମଣିଷ ଯୋନିରେ ଜନ୍ମ ହେଲେ ମାତ୍ର ଜଣେ 36,500 ଦିନ ବଞ୍ଚିବ। ବଞ୍ଚୁନାହାନ୍ତି ବି, ମରିଯାଉଛନ୍ତି। 36,500 ଦିନ ବଞ୍ଚୁଛି। ତ ପୁଣି ଥରେ ଯଦି ଆମେ ଭୁଲ ଭାଲ କର୍ମ କରି ପୁଣି ଥରେ ଆମେ 84 ଲକ୍ଷ ଚକ୍ରରେ ଆମେ ଘାଣ୍ଟି ହବା। ସେଇଥିପାଇଁ ଭଗବାନଙ୍କ ଚରଣରେ ମନ ଲଗାଇବା ନିହାତି ଆବଶ୍ୟକ, ମୁକ୍ତି ମୋକ୍ଷ ପାଇବା ଆବଶ୍ୟକ। ଆଉ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ହେଉଛି ମଣିଷର। ସେଥିପାଇଁ କୁହାଯାଇଛି, "राम नाम का लूट लगा है, लूट सके तो लूट। अंत समय पछताएगा, जब प्राण जाएगा छूट। आया है सो जाएगा, राजा रंक फकीर। एक सिंहासन चढ़ चला तो दूजा बंधा जंजीर।" ତ କିଏ କୋଉ ଷ୍ଟାଇଲରେ ଉପରକୁ ଯିବ, ସେଟା ନିଜ କର୍ମ ଉପରେ ଡିପେଣ୍ଡ କରେ।